ଚୀନର ଗୁପ୍ତଚର ଜାହାଜ ୱିୟାନ୍ ୱାଙ୍ଗ୍ ଫାଇଭ୍କୁ ନିଜ ବନ୍ଦରକୁ ଆସିବା ପାଇଁ ଅନୁମତି ଦେଇଛି ଶ୍ରୀଲଙ୍କା ସରକାର। ଭାରତର ଚିନ୍ତା ପ୍ରକଟ ସତ୍ତ୍ୱେ ଶ୍ରୀଲଙ୍କା ଏହି ଅନୁମତି ଦେଇଛି। ପ୍ରଥମେ ଶ୍ରୀଲଙ୍କା ସରକାର ଚୀନକୁ ପତ୍ର ଲେଖି ନିଜ ଜାହାଜ ନ ପଠାଇବା ପାଇଁ ନିବେଦନ କରିଥିଲେ, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରି ପୁଣି ଥରେ ଅନୁମତି ଦେଇଛି। ଶ୍ରୀଲଙ୍କା ହାର୍ବର ମାଷ୍ଟର ନିର୍ମଳ ପିସିସି ଲାଭ କହିଛନ୍ତି, ଚୀନ ଜାହାଜକୁ ଅନୁମତି ଦେବା ପାଇଁ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ଦିଆଯାଇଛି। ଆସନ୍ତା ଅଗଷ୍ଟ 16-22 ଯାଏଁ ହମ୍ବନଟୋଟ ବନ୍ଦରରେ ରହିବା ପାଇଁ ଚୀନ ଜାହାଜକୁ ଅନୁମତି ମିଳିଛି। ଶ୍ରୀଲଙ୍କା ଏହି ପଦକ୍ଷେପ ପରେ କଲମ୍ବୋସ୍ଥିତ ଚୀନ ଦୂତାବାସର ବରିଷ୍ଠ ଅଧିକାରୀମାନେ ଜରୁରୀ ବୈଠକ ଡକାଇଥିଲେ। ଏହାସହ ଭାରତର ଚାପ ଯୋଗୁଁ ଶ୍ରୀଲଙ୍କା ଏପରି କରିଥିବା ଚୀନ ବିଦେଶ ମନ୍ତ୍ରଣାଳୟ ଅଭିଯୋଗ କରିଥିଲା। ଏଥିସହ ଏପରି ନ କରିବାକୁ ଚୀନ ବିଦେଶ ମନ୍ତ୍ରଣାଳୟ କହିଥିଲା। ଏହାପରେ ଶୁକ୍ରବାର ଭାରତ ସରକାର ଚୀନର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଚୀନର ଏହି ଜାହାଜ ଶ୍ରୀଲଙ୍କାରେ ପହଞ୍ଚିବା ଭାରତର ସୁରକ୍ଷାକୁ ବଡ଼ ବିପଦ ବୋଲି କୁହାଯାଉଛି। ୱିୟାନ୍ ୱାଙ୍ଗ୍ ଫାଇଭ୍ ଚୀନର ଅତ୍ୟନ୍ତ ଶକ୍ତିଶାଳୀ ଗୁଇନ୍ଦା ଜାହାଜ। ଏହାସହ ସ୍ପେସ୍ ଏବଂ ସାଟେଲାଇଟ୍ ଟ୍ରାକିଂ ସହ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚର ମଧ୍ୟ ସନ୍ଧାନ କରିପାରିବ। ଏହା ୱିୟାନ୍ ୱାଙ୍ଗ୍ ସିରିଜ୍ର ତୃତୀୟ ପିଢ଼ି ଟ୍ରାକିଂ ଜାହାଜ। 2007 ସେପ୍ଟେମ୍ବର 27 ଏହାକୁ ସେବାରେ ସାମିଲ କରାଯାଇଥିଲା। ଏହି ଜାହାଜରେ ଅତ୍ୟନ୍ତ ଶକ୍ତିଶାଳୀ ଆଣ୍ଟେନା ଲାଗିଛି, ଯାହା ଦୀର୍ଘ ଦୂର ଯାଏ ନଜର ରଖିବାରେ ଏହାକୁ ସହାୟତା କରିଥାଏ। ଆରବ ସାଗରରେ ଗୁଇନ୍ଦାଗିରି କରିବା ଭାରତ ଏବଂ ଆମେରିକାର ଚିନ୍ତା ବଢ଼ାଇପାରେ। ଭାରତ ମହାସାଗରରେ ହିଁ ଆମେରିକାର ନୌସେନା ଶିବିର ଡୁଇଗା ଗାର୍ସିଆ ରହିଛି। ଭାରତୀୟ ସୁରକ୍ଷା ବ୍ୟବସ୍ଥା ସମ୍ପର୍କିତ ଗୁପ୍ତ ତଥା ହାସଲ କରିବା ପାଇଁ ଏହି ଚୀନ ଜାହାଜଟି ଶ୍ରୀଲଙ୍କା ଅଭିମୁଖେ ଆସିଥିବା ଆଶଙ୍କା ପ୍ରକାଶ କରିଥିଲା ଭାରତ। ତେବେ ଭାରତରେ ଏପରି ସଙ୍ଗୀନ ଉଦ୍ବେଗ ସତ୍ତ୍ୱେ ମଧ୍ୟ ଶ୍ରୀଲଙ୍କା ଏହି ବିବାଦୀୟ ଜାହାଜକୁ ବନ୍ଦରରେ ପ୍ରବେଶ ଅନୁମତି ଦେଇଛି। ଇଣ୍ଟରନ୍ୟାସନାଲ ସିପିଂ ଆଣ୍ଡ ଆଣ୍ଟାଲିଟିକ୍ ସାଇଟ୍ ଦ୍ୱାରା ପରିଚାଳିତ ଚୀନର ଏହି ଭାକ୍ସେଲ ବର୍ଗର ଜାହାଜ ଏକ ସ୍ପାଇସିପ୍ ବୋଲି ଭାରତ ପକ୍ଷରୁ ସନ୍ଦେହ କରାଯାଉଛି। ଏହି ଜାହାଜ ଭାରତ ମହାସାଗରୀୟ କ୍ଷେତ୍ରରେ ଭାରତର ସୁରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ସଂଗ୍ରହ କରିବା ବ୍ୟବସ୍ଥା ରହିଥିବା କୁହାଯାଉଛି। ଭାରତୀୟ ମହାସାଗର ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଡ୍ରାଗନ୍ ଏପରି କରୁଛି। ତେବେ ଏହି ଜାହାଜଟି ଶ୍ରୀଲଙ୍କାରେ ଚୀନ ଦ୍ୱାରା ପରିଚାଳିତ ହୋଇଥିବା ହମ୍ବନଟୋଟ ବନ୍ଦରରେ ଲାଗିଛି। ତେବେ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଜାହାଜଟି ବନ୍ଦରରେ ପ୍ରବେଶ କରିବା ପାଇଁ ମନ୍ତ୍ରଣାଳୟରୁ ସମସ୍ତ ଅନୁମତି ପାଇସାରିଛି। ଏହି ଜାହାଜଟି 16-25 ତାରିଖ ମଧ୍ୟରେ ବନ୍ଦରରେ ଲାଗିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।